କ'ଣ ସବୁ ଦେଖିଲେ ଭିତରେ? ନାଇଁ ଠିକ୍ ଅଛି, ମୁଁ ଦେଖୁଥିଲି ସ୍ପଟ୍ କେମିତି ଥିଲା ଏବଂ କେଉଁ ସିଚୁଏସନ୍ରେ ଯେଉଁ ୱିଟନେସ୍ ମାନେ ଦେଖିଛନ୍ତି ଏଠିକାର, ଯେ ଯେତେବେଳେ ସେ ଆମର ମୃତ SCF ଯେତେବେଳେ ବର୍ନ ଇଞ୍ଜୁରି ହେଇଥିଲା, ତ ସେତେବେଳେ କେଉଁ ଅବସ୍ଥାରେ କେମିତି ପଡ଼ିଥିଲେ, ତ ତୁମେ କ'ଣ କରିଥିଲ, କିଏ କ'ଣ କରିଥିଲେ, ସେମାନଙ୍କର ମୁଁ ସେମାନଙ୍କୁ ଆଣିକି ପ୍ରାକ୍ଟିକାଲି ଡେମୋ କରାଉଥିଲି, ସେ କେଉଁଠି ଥିଲେ, କେଉଁ ପରିସ୍ଥିତିରେ, କେମିତି ଆପଣମାନେ ନେଲେ, କ'ଣ ହେଲା, ଏଇଟା ମୁଁ ଦେଖିବାକୁ ଚାହୁଁଛି।